ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ବର୍ଷର ଶେଷ ସୂର୍ଯ୍ୟପରାଗ। ତେବେ ଏହି ସୂର୍ଯ୍ୟପରାଗ ସମୟରେ କରନ୍ତୁ ଏହି ସବୁ କାମ, ଚମକି ଉଠିବ ଆପଣଙ୍କର ଭାଗ୍ୟ। ଏବଂ କ'ଣ କଲେ ଶୁଭ ଏବଂ କ'ଣ କଲେ ତାକୁ ଅଶୁଭ ମନାଯାଏ? ତେବେ ଗର୍ଭବତୀ ମହିଳାଙ୍କ ପାଇଁ କେମିତି କଟିବ ଆଜିର ଦିନ, ସୂର୍ଯ୍ୟପରାଗରେ କ'ଣ କରିବା ଉଚିତ, ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜି ବର୍ଷର ଶେଷ ସୂର୍ଯ୍ୟପରାଗ ସଂଘଟିତ ହେଉଛି। ହିନ୍ଦୁ ମାସ ଅନୁଯାୟୀ ଏହି ସୂର୍ଯ୍ୟପରାଗ ଅମାବାସ୍ୟା ଦିନ ଘଟିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟଗ୍ରହଣର 12 ଘଣ୍ଟା ପୂର୍ବରୁ ଏହାର ପାଳନ ଅବଧି ଆରମ୍ଭ ହୁଏ। ଆସନ୍ତୁ ଜାଣିବା ଏହି ଅବଧିର କେଉଁ କେଉଁ ବସ୍ତୁ ଉପରେ ଏହାର ପ୍ରଭାବ ରହୁଛି। ବିଶ୍ୱାସ କରାଯାଏ ଯେ ସୂର୍ଯ୍ୟଗ୍ରହଣ ସମୟରେ ଏହାର ଜଳ ଉପରେ ଏହାର ପ୍ରଭାବ ପଡ଼ିଥାଏ, ଯାହାର ପ୍ରମାଣ ହେଲା ଏହି ଗ୍ରହଣ ସମୟରେ ସମୁଦ୍ରରେ ଅଧିକ ଜୁଆର ସୃଷ୍ଟି ହୋଇଥାଏ। ସେଥିପାଇଁ ସୂର୍ଯ୍ୟଗ୍ରହଣ ସମୟରେ ପାଣି ପିଇବା ବେଳେ ସେଥିରେ ତୁଳସୀ ପତ୍ର ମିଶାଇ ପାନ କରିବା ଉଚିତ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଖାଦ୍ୟ ଉପରେ ଗ୍ରହଣର ପ୍ରଭାବ ରହିଛି। ସେଥିପାଇଁ ଗ୍ରହଣ ଶେଷ ହେବା ପରେ କିମ୍ବା ଗ୍ରହଣର ପୂର୍ବରୁ ଖାଦ୍ୟ ରନ୍ଧା ଯାଇଥାଏ। ଏଥିସହିତ ସେଥିରେ ତୁଳସୀ ପତ୍ର ମିଶାଇ ଖିଆଯାଏ। ଏହା ମଧ୍ୟ କୁହାଯାଏ ଯେ ଗ୍ରହଣ ସମୟରେ ଖାଦ୍ୟ ଖାଇବା ଉଚିତ ନୁହେଁ, କାରଣ ଏହି ସମୟ ମଧ୍ୟରେ ହଜମ ଶକ୍ତି ଦୁର୍ବଳ ହୋଇଯାଏ ଏବଂ ପେଟ ମଧ୍ୟ ଆପଣଙ୍କ ଦୁର୍ବଳ ହୋଇଯାଏ। ଗ୍ରହଣ ସମୟରେ ମନ୍ଦିରରେ ପହଡ଼ ପଡ଼ିଯାଏ। ଗ୍ରହଣ ସମାପ୍ତ ହେବା ପରେ ମନ୍ଦିର ଏବଂ ଘର ସଫା କରିବା କାର୍ଯ୍ୟ ଆରମ୍ଭ କରାଯାଏ, ଯାହାଦ୍ୱାରା ଯଦି ଗ୍ରହଣର ପ୍ରଭାବ ଥାଏ, ତେବେ ଏହା ଶେଷ ହୋଇଥାଏ। କାରଣ ହିନ୍ଦୁ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣକୁ ଅଶୁଭ ବୋଲି ମନାଯାଏ। ତେବେ ଗ୍ରହଣର ପ୍ରଭାବ ଗର୍ଭବତୀଙ୍କ ଉପରେ ଅଧିକ ହୋଇଥାଏ। ସେଥିପାଇଁ ଗ୍ରହଣ ଶେଷ ହେବା ପରେ ସେମାନଙ୍କୁ ଗାଧୋଇବାକୁ ପରାମର୍ଶ ଦିଆଯାଏ। ତାହା ନହେଲେ ଶିଶୁର ଚର୍ମ ସମସ୍ୟା ସୃଷ୍ଟି ହେବ ବୋଲି ବିଶ୍ୱାସ ରହିଛି। ତେବେ ଗ୍ରହଣ ସମୟରେ ଖାଲି ଆଖିରେ କଦାପି ସୂର୍ଯ୍ୟଙ୍କୁ ଦେଖନ୍ତୁ ନାହିଁ, ନଚେତ୍ ଆପଣଙ୍କ ଆଖିରେ ବହୁତ କୁପ୍ରଭାବ ପଡ଼ିବ, ଯାହାଫଳରେ ଆପଣମାନଙ୍କୁ ମୋତିଆବିନ୍ଦୁ ଏବଂ ବିଭିନ୍ନ ଚକ୍ଷୁ ସମସ୍ୟା ଦେଖା ଦେଇପାରେ। ତେବେ ଏହା ମଧ୍ୟ କୁହାଯାଏ ଯେ ଗ୍ରହଣ ସମୟରେ ସମ୍ବେଦନଶୀଳ କିମ୍ବା ଭାବପ୍ରବଣ ବ୍ୟକ୍ତି ଅଧିକ ଭାବପ୍ରବଣ କିମ୍ବା ସମ୍ବେଦନଶୀଳ ହୋଇଯାଏ। ଏହା ଆମ ଭାବନାକୁ ପ୍ରଭାବିତ କରିଥାଏ ଏବଂ ନକାରାତ୍ମକ ଭାବନାକୁ ବଢ଼ାଇ ଦେଇଥାଏ। ତେବେ ଏହା ମଧ୍ୟ କୁହାଯାଏ ଯେ ଗ୍ରହଣ ସମୟରେ ଆମର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ପ୍ରଭାବିତ ହୋଇଥାଏ। ତେବେ ଏ ବର୍ଷର ଶେଷ ସୂର୍ଯ୍ୟପରାଗ ଭାରତର ଆଂଶିକ ଦୃଶ୍ୟମାନ ହେବ। ସେଥିପାଇଁ ଏହି ଗ୍ରହଣକୁ ପାଳନ କରିବା ବିଧେୟ ରହିଛି। ତେବେ ଆଜି ଏହି ସୂର୍ଯ୍ୟପରାଗ ଭୋର 4ଟା 28ରୁ ଆରମ୍ଭ ହୋଇଯାଇଛି ଏବଂ ପ୍ରାୟ ସନ୍ଧ୍ୟା 5ଟା 30ରେ ଶେଷ ହେବ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହି ସମୟ ମଧ୍ୟରେ ଆପଣ ଶୋଇବାଠାରୁ ଦୂରେଇ ରହିବା ଉଚିତ, ଯାହାକି ଗ୍ରହଣ ସମୟରେ ଶୋଇବା ଉଚିତ ନୁହେଁ ଏବଂ ହନୁମାନ ଚାଳିଶା ଏବଂ ମା ଦୁର୍ଗାଙ୍କ ସ୍ତୋତ୍ର ପଢ଼ିବା ଉଚିତ। ଏହା ଶୀଘ୍ର ନକାରାତ୍ମକ ଶକ୍ତିଗୁଡ଼ିକୁ ହଟାଇ ଦେଇଥାଏ। ତେବେ ଶେଷରେ ଯେତେବେଳେ ସୂର୍ଯ୍ୟପରାଗ ସମାପ୍ତ ହେବା ପରେ ଗାଧୋଇ ସଫା ପୋଷାକ ପିନ୍ଧିବା ଭଲ। ତେବେ ମନେ ରଖନ୍ତୁ, ଆପଣ ସହରରେ ସୂର୍ଯ୍ୟପରାଗ ନ ହେବା ପର୍ଯ୍ୟନ୍ତ ଆପଣ ଘରୁ ବାହାରିବା ଉଚିତ ନୁହେଁ। ତେବେ ବୃଷ, ମିଥୁନ, ତୁଳା ଏବଂ କନ୍ୟା ରାଶିଙ୍କ ପାଇଁ ଏହି ସୂର୍ଯ୍ୟପରାଗ ଅତ୍ୟନ୍ତ ଖରାପ ରହିଛି। ତେବେ ଏହି ସମୟ ମଧ୍ୟରେ ଆପଣ ବାହାରକୁ ବାହାରନ୍ତୁ ନାହିଁ ଏବଂ କିଛି ଶୁଭ କାର୍ଯ୍ୟ ମଧ୍ୟ କରନ୍ତୁ ନାହିଁ।